ଅକ୍ଟୋବର 11 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କ ଖୋଲିବନି କି କାରବାର ହେବନି, କାରଣ ଏହି ମାସରେ ଦଶହରା, ଦୀପାବଳି ଓ ଶନିବାର, ରବିବାର ତଥା ଅନ୍ୟ ଛୁଟି ଆଦିକୁ ମିଶାଇ ପଡ଼ୁଛି 11 ଦିନ ଛୁଟି। ଏଥିଲାଗି ଆପଣଙ୍କ ନିଜର ଆର୍ଥିକ କାରବାରକୁ ଆର୍ବିଆଇ ଛୁଟି ତାଲିକା ଅନୁଯାୟୀ କରିବାକୁ ପଡ଼ିବ। ପ୍ରକୃତ ଅର୍ଥରେ ଆଜିଠାରୁ ଆରମ୍ଭ ହୋଇଛି ଛୁଟିର କ୍ରମାଙ୍କ, ଆଜି ଚତୁର୍ଥ ଶନିବାର ଓ ଆସନ୍ତାକାଲି ରବିବାର। କିନ୍ତୁ ଅକ୍ଟୋବର ମାସର ପ୍ରଥମ ଛୁଟି ହେଉଛି ଗାନ୍ଧି ଜୟନ୍ତୀ। ଏହାପରେ 6, 7 ଓ 8 ଅକ୍ଟୋବର ବନ୍ଦ ରହିବ ବ୍ୟାଙ୍କ। 6 ତାରିଖରେ ରବିବାର, 7 ତାରିଖରେ ମହାନବମୀ ଏବଂ 8 ତାରିଖର ଦଶହରା ଯୋଗୁଁ ବ୍ୟାଙ୍କ ସବୁ ବନ୍ଦ ରହିବ। ଏହାପରେ 12 ଅକ୍ଟୋବର ମାସର ଦ୍ୱିତୀୟ ଶନିବାର ଏବଂ 13 ଅକ୍ଟୋବରରେ ପଡ଼ୁଛି ରବିବାର। 20 ରବିବାର, 26 ତାରିଖରେ ମାସର ଚତୁର୍ଥ ଶନିବାର ପଡ଼ୁଛି। 27 ଦୀପାବଳି, 28 ତାରିଖରେ ଗୋବର୍ଦ୍ଧନ ପୂଜା ଓ 29 ତାରିଖରେ ଭାଇ ବୁକ୍ ଲାଗି ବ୍ୟାଙ୍କ ବନ୍ଦ ରହିପାରେ। ତେବେ ଏସବୁକୁ ମିଶାଇଲେ ମାସରେ 11 ଦିନ ବ୍ୟାଙ୍କ ବନ୍ଦ ହୋଇପାରେ।